ଆଜି ମୋର ଭାଗ୍ୟ ଯେ ମୁଁ ଆସି ପହଞ୍ଚିଲା ବେଳକୁ ଜୁଇ ଏବେ ବି ଜଳୁଛି। ମୋର ଭାଗ୍ୟ ଯେ ମୁଁ ତାଙ୍କୁ ଶେଷ ଦର୍ଶନ କରିପାରିଲି ତାଙ୍କ ଜୁଇ ଜଳିଲା ସମୟରେ। ମିଥୁନ ଚକ୍ରବର୍ତ୍ତୀ ସାର୍ ଆସିକି ଦେଖା ହେଇକି ତାଙ୍କ ପରିବାରକୁ ଶାନ୍ତି ଦେଇ ଯାଇପାରିଲେ, ତାହେଲେ ଆଜ୍ଞା ମୁଁ ଓଡ଼ିଶା ମାଟିର ମଣିଷ, ଓଡ଼ିଶାର ମୁଁ ଗୋଟିଏ ନାଗରିକ, ଓଡ଼ିଶାର ମୁଁ ଗୋଟିଏ ନାରୀ, ଓଡ଼ିଶାର ଗୋଟିଏ ଝିଅ, ତାଙ୍କର ମୁଁ ଗୋଟିଏ ଛୋଟିଆ ଭଉଣୀ ହିସାବ ବି ହେବି, ତାଙ୍କ ପରିବାରର ମୁଁ ଗୋଟେ ଝିଅ ହିସାବ ଭଳି ହେବି। ତେଣୁ ନିହାତି ଭାବରେ ଏ ଜାଗାକୁ ଆସିବା ମୋର ଆବଶ୍ୟକ ଥିଲା, ମୁଁ ଆସିଛି। ତେଣୁ ତାଙ୍କ ପରିବାର ସହିତ ମୁଁ ଭେଟିଲି। ତାଙ୍କ ପରିବାର ଯୋଉ ଦୁଃଖ ଦୁର୍ଦିନ, ଏବଂ ସବୁଠାରୁ ବଡ଼ କଥା ହଉଛି ଟୋଟାଲ ଗାଁଟା ତାଙ୍କର ଜନଶୂନ୍ୟ ହେଇଯାଇଛି। ଏସବୁ ହୃଦୟ ବିଦାର କଥା ଆଜ୍ଞା। ନିହାତି ଭାବରେ ମୁଁ ତ ନିଜେ କେବେ ବିଶ୍ୱାସ କରିପାରିଲିନି ଯେ ମୁଁ ଶେଷକୃତ୍ୟ ଦିନ ଆସିବା କଥା, କିନ୍ତୁ ଭାଗ୍ୟବଶତଃ ମୁଁ ଆସିପାରିଲି ନାହିଁ। ଆଜି ମୋର ଭାଗ୍ୟ ଯେ ମୁଁ ଆସି ପହଞ୍ଚିଲା ବେଳକୁ ଜୁଇ ଏବେ ବି ଜଳୁଛି। ମୋର ଭାଗ୍ୟ ଯେ ମୁଁ ତାଙ୍କୁ ଶେଷ ଦର୍ଶନ କରିପାରିଲି ତାଙ୍କ ଜୁଇ ଜଳିଲା ସମୟ।